ବାଲେଶ୍ୱର ଫକୀରମୋହନ ହସ୍ପିଟାଲ ମେଡ଼ିକାଲ କଲେଜରେ 10 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଓ ଏଥିପାଇଁ ମେଡ଼ିକାଲ କର୍ତ୍ତୃପକ୍ଷ ତତ୍ପର ଉଠୁଛନ୍ତି ଏବଂ ସେମାନଙ୍କୁ କେଉଁ ଭାବେ ତୁରନ୍ତ ସୁସ୍ଥ ହେବେ ଏବଂ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆମ ସହିତ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦେବ ସାର୍ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ସାର୍, ଦେଖିବେ ଯେଉଁ 12 ଜଣ ଶିଶୁ ଯେଉଁମାନେକି କରୋନାରେ ପଜିଟିଭ ଆକ୍ରାନ୍ତ ହୋଇଛନ୍ତି ଏବଂ ଯାହା କହୁଛି ସେମାନେ ମାନେ 0 ରୁ 28 ଦିନ ଭିତରେ ସେମାନେ ସମସ୍ତେ ଶିଶୁ, କ'ଣ ସାର୍ ସେମାନେ କେମିତି ଆକ୍ରାନ୍ତ ହେଲେ ଏବଂ ସେମାନେ କେମିତି ଆକ୍ରାନ୍ତ ହେଲେ ଏ ବିଷୟରେ ସବିଶେଷ ତଥ୍ୟ। ଆକ୍ଚୁଆଲି ଆପଣ ଯେଉଁ କହୁଛନ୍ତି 0 ରୁ 28 ଦିନ ନୁହଁ, 0 ରୁ ଟୋଟାଲ ଆମ ପାଖରେ 10 ଜଣ ଶିଶୁ ଅଛନ୍ତି ଯେଉଁମାନେ କରୋନାରେ ଆକ୍ରାନ୍ତ। ଏମାନେ ପ୍ରାୟ 6-7 ଦିନ ହେଲା ଆମ ପାଖରେ ଅଛନ୍ତି। ଆମ ଏସ୍ଏନ୍ସିୟୁରେ ଅଛନ୍ତି 4 ଜଣ ଶିଶୁ ଯେଉଁମାନଙ୍କର ଏଜ୍ ଗ୍ରୁପ୍ 0 ରୁ 28 ଡେଜ୍। ଆଉ ରେଡ଼୍କ୍ରସ୍ କ୍ୟାବିନ୍ରେ ଆମ ପାଖରେ 6 ଜଣ ଶିଶୁ ଅଛନ୍ତି ଯେଉଁମାନଙ୍କର ହେଉଛି ମାସେରୁ 4 ବର୍ଷ ଭିତରେ 6 ଜଣ ଶିଶୁ। ଆଉ ରେଡ଼୍କ୍ରସ୍ ଯେଉଁମାନେ 4 ଜଣ ଶିଶୁ ଅଛନ୍ତି 0 ରୁ 28 ଦିନ ଭିତରେ, ଏହି ଯେଉଁମାନେ 0 ରୁ 28 ଦିନ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରାୟ ଦେଖାଯାଇଛି ତାଙ୍କ ମାଆମାନେ ଆକ୍ରାନ୍ତ ହୋଇଛନ୍ତି, ମାଆମାନଙ୍କଠୁ ସେମାନେ ଆକ୍ରାନ୍ତ ହୋଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଶିଶୁ ଅଛନ୍ତି ଏସ୍ଏନ୍ସିୟୁରେ ଯେଉଁମାନେ ଅଛନ୍ତି ସମସ୍ତେ ଷ୍ଟେବଲ୍ ଅଛନ୍ତି, କାହାର କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ ମାଆମାନେ ଯେଉଁ ପଜିଟିଭ୍ ଅଛି ଆଉ ସେମାନଙ୍କର ବି ପଜିଟିଭ୍ ବାହାରିଛି, ସେଇଥିପାଇଁ ଆମେ ରଖିଛୁ। ଆଉ ଯେଉଁମାନେ ବି ଅଛନ୍ତି ରେଡ଼୍କ୍ରସ୍ କ୍ୟାବିନ୍ରେ, ସେଇଟା ଥଣ୍ଡା କାଶ ଜ୍ୱର, ତାଙ୍କର ଯେତେବେଳେ ଆମେ କୋଭିଡ଼ ପଜିଟିଭ୍ ଜ୍ୱର ଛାଡ଼ୁନଥିଲା, ସେମାନଙ୍କର ଆମେ କୋଭିଡ଼ ପଜିଟିଭ୍ ଟେଷ୍ଟ କଲାବେଳକୁ କୋଭିଡ଼ ବାହାରିଲା, ତେଣୁ ସେମାନଙ୍କୁ ଆମେ ରଖିଛୁ। ଆଉ ସେମାନେ ବର୍ତ୍ତମାନ ସମସ୍ତେ ପ୍ରାୟ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ସାର୍, ଗୋଟେ କଥା କୁହାଯାଉଥିଲା ଯେମିତି ଯାହା କହୁଛି ତୃତୀୟ ଲହର ଆସିବ ଯାହାଦ୍ୱାରା କି ଏ ଛୋଟ ଛୁଆମାନେ ବେଶୀ ଏହାଦ୍ୱାରା ଆକ୍ରାନ୍ତ ହେବେ, ଗୁରୁତର ହେବେ, ତ ଏଥିପାଇଁ ସରକାର ମଧ୍ୟ ଆଗୁଆ ପଦକ୍ଷେପ ନେଇଛନ୍ତି। ସାର୍, ଆମ ବାଲେଶ୍ୱର ଫକୀରମୋହନ ହସ୍ପିଟାଲ ମେଡ଼ିକାଲ କଲେଜରେ ସେଥିପାଇଁ ଯେଉଁ ଛୋଟ ଛୁଆଙ୍କ ପାଇଁ ମାନେ କେମିତି ଶୀଘ୍ର ରିକଭରି ହେବେ, ଯେଉଁ ଗୋଟେ ଆଶଙ୍କା କରାଯାଉଥିଲା ବାପା ମାଆମାନେ ସମସ୍ତେ ଚିନ୍ତିତ ଥିଲେ, ଯେହେତୁ ସବୁ ଛୋଟ ଛୋଟ ଛୁଆ ଅଛନ୍ତି ଏଙ୍କ ପାଇଁ କ'ଣ କରାଯିବ, କାରଣ ସେମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ଏସବୁ ନେଇକି ସାର୍ ମେଡ଼ିକାଲ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯିବ? ବର୍ତ୍ତମାନ ପ୍ରଥମ କଥା ଆମେ ଡିଟେକ୍ଟ କରୁଛୁ କେଉଁମାନେ ପଜିଟିଭ୍, ମାନେ ଟେଷ୍ଟିଂ ଆମେ ପ୍ରାୟ ଆଗରୁ ଯେତେ ଛୋଟ ପିଲାଙ୍କର ଟେଷ୍ଟିଂ କରୁନଥିଲୁ, ବର୍ତ୍ତମାନ ପ୍ରାୟ ସବୁ ପିଲାଙ୍କର ଯେଉଁମାନେ ହସ୍ପିଟାଲକୁ ଦେଖେଇ ଆସୁଛନ୍ତି ସେମାନଙ୍କର କୋଭିଡ଼ ଟେଷ୍ଟ ହେଉଛି। ତା ଛଡ଼ା ଯେଉଁମାନଙ୍କର ଥଣ୍ଡା କାଶ ରହୁଛି କୋଭିଡ଼ ଟେଷ୍ଟ କରୁଛୁ, ତା ସହିତ ଯଦି ଦରକାର ପଡ଼ୁଛି ଆମେ ଆର୍ଟିଫିସିଆଲ ଟେଷ୍ଟ ବି କରୁଛୁ ଟେଷ୍ଟିଂ। ତାପରେ ଟ୍ରେସିଂରେ ଆମେ ଦେଖୁଛୁ ତା'ର ବାପା ମାଆ କାହାକୁ ହେଇଛି କ'ଣ ହେଇଛି, ସେଗୁଡ଼ା କେଉଁଠୁ ସିଏ ଆଣିଲା ସେଇଟାକୁ ଆମେ ଦେଖୁଛୁ। ଆଉ ଟ୍ରିଟମେଣ୍ଟ, ଆମର ଟ୍ରିଟମେଣ୍ଟ ପାଇଁ ଆପଣ ଯେମିତି କହିଲି ବର୍ତ୍ତମାନ ଏସ୍ଏନ୍ସିୟୁରେ ରହିଛନ୍ତି, RCC କ୍ୟାବିନ୍ ଅଛି, ତା ଛଡ଼ା ଆମର ଗୋଟେ 40-bedded କୋଭିଡ଼ ନୂଆ ୱାର୍ଡ଼ ଆମର ତିଆରି ହୋଇଛି, ସେଇଟା ଆମେ ଭାବୁଛୁ ଆଉ ଗୋଟେ 2 ଦିନ ଭିତରେ, କାରଣ ଏଠି ଆମର ପେସେଣ୍ଟ ସଂଖ୍ୟା କମ୍ ଅଛନ୍ତି, ଆଉ ହେବ ଯଦି ଗୋଟେ 2 ଦିନ ଭିତରେ ପେସେଣ୍ଟ ଯଦି ସଂଖ୍ୟା ଆଉ ଟିକିଏ ବଢ଼ିଲା ଆମେ ସେଇ ୱାର୍ଡ଼ଟାକୁ ଫିଟେଇଦେବୁ, ସେଇଠି ଆମେ ପେସେଣ୍ଟ ରଖିବୁ। 2 ଜଣ ପିଲା ଯିଏକି କଟକ ମଧ୍ୟ ରେଫର କରାଯାଇଛି, କ'ଣ ସାର୍ ସେମାନେ ଅତି ଗୁରୁତର ଥିଲେ? ସେମାନେ ଗୁରୁତର ନଥିଲେ, ତା ମାଆ ବାପା ଚାହିଁଲେ, ଯେଉଁ ପଜିଟିଭ୍ ଯେଉଁ ଜଣାପଡ଼ିଲା ତା ମାଆ ବାପା ଚାହିଁଲେ ଆମେ କଟକ ନେଇଯିବା ପାଇଁ ଆମେ ସେଇଥିପାଇଁ ଦେଇଛୁ, କୌଣସି ପିଲା ଏପର୍ଯ୍ୟନ୍ତ ଗୁରୁତର ହୋଇନାହାନ୍ତି। କୁହାଯାଉଥିଲା କି ଏଇଟା ତୃତୀୟ ଲହରରେ ଛୋଟ ଛୁଆମାନେ ଆକ୍ରାନ୍ତ ହେବେ, ତ ମାଆ ବାପାମାନେ ଭୟଭୀତ ବର୍ତ୍ତମାନ ନିଶ୍ଚିତ ଭାବେ ଥିବେ, ଯେତେବେଳେ ଖବର ପ୍ରସାରଣ ହେଉଛି ବା ସମସ୍ତେ ଆସୁଛି ସାମ୍ନାକୁ, ସମସ୍ତେ ଭାବୁଥିବେ ବୋଧ ହୁଏ ତୃତୀୟ ଲହର ଆସିଗଲା, ତ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେଭଳି ପିଲାମାନଙ୍କୁ ବା ସେଭଳି ମାନେ ଅଭିଭାବକମାନଙ୍କୁ ସାର୍ କ'ଣ କହିବେ? ନା ଶୁଣନ୍ତୁ, ବର୍ତ୍ତମାନ ଆମେ ତୃତୀୟ ଲହର ଆସିଗଲା ବୋଲି କିଛି କହିପାରିବୁନି, କାରଣ ଯେପର୍ଯ୍ୟନ୍ତ ଆମେ 15 ଦିନ ଆଜିଠୁ 15 ଦିନ ନ ଦେଖିଛୁ, ଯଦି ସଂଖ୍ୟା ନ ବଢ଼ିଲା ତାହେଲେ ଲହର ଆସିବ ବୋଲି ଆମେ କିଛି କହିପାରିବୁନି, ତେଣୁ ଆମେ 15 ଦିନ ଅବଜର୍ଭେସନ୍ କରିକି ଦେଖିବୁ। ହଁ, ସେଇଟା ଆମେ 15 ଦିନ ଅବଜର୍ଭେସନ୍ କରିକି ରଖୁଛୁ, ଦେଖିବା ସଂଖ୍ୟା ବଢ଼ୁଛି ଯଦି ତାହେଲେ ଲହର ଆସିଲା, ଯଦି ସଂଖ୍ୟା ନ ବଢ଼ୁଛି ତେଣୁ ଆମେ କହିବନି ଯେତେବେଳେ ନର୍ମାଲ ଷ୍ଟେବୁଲ ଅଛି, ମାନେ ଯାହା ସଂଖ୍ୟା ଥିଲା ଏସ୍ଏନ୍ସିୟୁ କଥା କୁହନ୍ତୁ ବା ଅଲଗା ୱାର୍ଡ଼ କଥା କୁହନ୍ତୁ, ସମସ୍ତେ ଷ୍ଟେବୁଲ ଅଛନ୍ତି। ବର୍ତ୍ତମାନ ଚାରିଆଡ଼େ ଭାଇରାଲ ଫିଭର ଲାଗିଛି, ତେଣୁ ଭାଇରାଲ ଫିଭର ପାଇଁ ଆମର ଆମେ ଲାଗୁଛି ଆମକୁ ସଂଖ୍ୟା ଟିକିଏ ବଢ଼ିଯାଇଛି କୋଭିଡ଼ ସଂଖ୍ୟା, ତେଣୁ ଆମେ ଦେଖୁଛୁ 15 ଦିନ ଭିତରେ କ'ଣ ହେବ। ତଥାପି ଆମେ ମାଆ ବାପାମାନଙ୍କୁ ଇଏ କରୁଛୁ, ପିଲାମାନଙ୍କୁ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ଟା ୟୁଜ୍ କରିବେ, ଆଉ ଯେମିତି କାହା ସହିତ ବେଶୀ ମିଶାମିଶି କରିବେନି, ହାତ ଧୋଇବେ, ହେଲା, ବଡ଼ ପିଲା ଟିକେ ହେଲେ ହାତ ଧୋଇବେ ଆଉ ମାସ୍କ ପିନ୍ଧିବେ, ଏଇ 3ଟା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ମାନିବା ପାଇଁ ଆମେ ମାଆ ବାପାଙ୍କୁ ବି କହୁଛୁ। ଆଉ ଟିକେ ଜ୍ୱର ଥଣ୍ଡା କାଶ ଯଦି ହେଲା ଆପଣ ଆସିକି ଟେଷ୍ଟ କରିବେ। କେମିତି ବର୍ତ୍ତମାନ ଯେଉଁ ପିଲାଙ୍କର ଯେଉଁ ଆକ୍ରାନ୍ତ ହୋଇଛନ୍ତି ତାଙ୍କର ଯେଉଁ ମାନେ ରିକଭରି ରେସିଓ ସାର୍ କେମିତି କ'ଣ ଅଛି? କେତେ ଭଲ ଅଛି ବର୍ତ୍ତମାନ? କିଛି ନାହିଁ, ସବୁ ପ୍ରାୟ ଆମର ଏପର୍ଯ୍ୟନ୍ତ କିଛି ଡେଥ୍ କିଛି ନାହିଁ। ତା ଛଡ଼ା ସେଇ ଯେଉଁ 2ଟା ଆପଣ କହୁଛନ୍ତି ଯାହା ମନକୁ ମନ ଯାଇଛନ୍ତି, ଆମେ ତ ପ୍ରାୟ ସମସ୍ତଙ୍କୁ ଭଲ କରିକି ଛାଡ଼ୁଛୁ, ଏମାନଙ୍କୁ ବି ଆମର କିଛି କୋଭିଡ଼ ଟ୍ରିଟମେଣ୍ଟର କିଛି ନାହିଁ, ଏଇ ଥଣ୍ଡା କଫ ପାଇଁ ସେଇ ଟ୍ରିଟମେଣ୍ଟରେ ଭଲ ହୋଇକି ଯାଉଛନ୍ତି।
ଗୋଟେ କହିପାରିବା ଯେ କି ବର୍ତ୍ତମାନ ଏହାକୁ ନେଇକି କୌଣସି ଅଭିଭାବକ ବା ଇଏ ଆତଙ୍କିତ ହେବାର ନୁହେଁ, ସଚେତନ ହେବାର ଆବଶ୍ୟକ ଅଛି ସେମାନଙ୍କୁ, ମେନଲି ସଚେତନ ଆଉ ଟେଷ୍ଟିଂ, ଯଦି ଥଣ୍ଡା କଫ ହୋଇଛି ଆପଣ ଟେଷ୍ଟିଂ କରାନ୍ତୁ, ସେଇଟା ଆମର ମେନଲି ହେବ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ, ଯେଉଁ କଥା କହୁଛି ବର୍ତ୍ତମାନ 40 ବେଡ଼ର ବ୍ୟବସ୍ଥା କରିଛନ୍ତି, ତା ଭିତରେ ଆଇସିୟୁ ଏବଂ ସମସ୍ତ ବ୍ୟବସ୍ଥା କରିଛି, ଯଦି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ ସାର୍ ଆଉ କିଛି ଅଲଗା ବ୍ୟବସ୍ଥା କରାଯିବ କି? ନା ଆକ୍ରାନ୍ତ ବର୍ତ୍ତମାନ ଯେତିକି ଅଛି, କାରଣ ଆମ ପାଖରେ ତ ଆକ୍ଚୁଆଲି ଆଗରୁ ଯେଉଁ ଆଡଲ୍ଟ କେସ୍ ଥିଲେ ଆଡଲ୍ଟ କେସ୍ ଏଇନା କେହି ନାହାନ୍ତି, ତେଣୁ ଆମ ପାଖରେ କହିବାକୁ ଗଲେ ସିଏ 140 ବେଡ଼ ଅଛି, ତେଣୁ ଆଉ କିଛି ଦରକାର ନାହିଁ, ଏତିକିରେ ହେଇଯିବ। ଦେଖୁଥିଲେ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ଯେ କି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଥିଲେ ଜଲାଲ ଯେଉଁ ଦୁଲାଲ ସେନ ଜଗଦେବ ସାର୍ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିବା ବିସ୍ତୃତ ଭାବେ, ସେ ମଧ୍ୟ କହୁଥିଲେ କି ବର୍ତ୍ତମାନ ଯେଉଁ ପିଲାମାନେ ଆକ୍ରାନ୍ତ ହୋଇଛନ୍ତି ବା ଯେଉଁ ଭାଇରାଲ ଫିଭର ହୋଇଛନ୍ତି, ତ ସେଥିପାଇଁ ତାଙ୍କୁ ଚିକିତ୍ସା କରାଯାଉଛି, ତାହା ସହ ସମସ୍ତ ବାପା ମା' ବା ଅଭିଭାବକମାନଙ୍କୁ ମଧ୍ୟ କହୁଛନ୍ତି ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ, କେବଳ ନିଜ ସଚେତନ ଏବଂ ହାତ ଧୁଆଠାରୁ ଆରମ୍ଭ କରି ଯେଉଁ ସାମାଜିକ ଦୂରତା ଏଗୁଡ଼ା ବଜାୟ ରଖନ୍ତୁ, ଏବଂ ତାହା ସହିତ ଯଦି ଇଏ ତୃତୀୟ ଲହର କଥା ଯେଉଁଟା କହିଥିଲା, ଇଏ ତୃତୀୟ ଲହର କୌଣସି ବର୍ତ୍ତମାନ ଇଏ ଆଶଙ୍କା କରାଯାଇପାରିବ ନାହିଁ, ଯଦି କୌଣସି ପ୍ରକାର ଏମିତି ଅସୁବିଧା ଘଟେ ବା ପିଲାମାନେ ବେଶୀ ଆକ୍ରାନ୍ତ ହୁଅନ୍ତି, ତ ସେଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମସ୍ତ ପ୍ରକାର ଡାକ୍ତରଖାନାରେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତ ପଦକ୍ଷେପ ନିଆଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।